ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରାୟପଡ଼ା ମଙ୍ଗଳପୁର ଗ୍ରାମରେ ଏକ ପ୍ରେମିକା ମଲା ଶିଶୁପୁତ୍ରକୁ ଜନ୍ମ ଦେବା ପରେ ବର୍ତ୍ତମାନ ପ୍ରେମିକା ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ ମଙ୍ଗଳପୁର ଗ୍ରାମର ଦାଶରଥୀ ପାଣିଙ୍କ ଝିଅ ରଞ୍ଜୁଲତା ପାଣି ସେହି ଗ୍ରାମର ଚନ୍ଦ୍ରମଣି ତରାଇଙ୍କ ପୁଅ ବଳରାମ ତରାଇ ଦୀର୍ଘ ଦିନ ହେବ ରଞ୍ଜୁଲତାଙ୍କୁ ବିବାହ କରିବାର ପ୍ରଲୋଭନ ଦେଖାଇ ବଳରାମ ତାଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିଲେ। କିଛିଦିନ ତଳେ ଗର୍ଭପାତ କରିବା ପାଇଁ ରଞ୍ଜୁଲତାଙ୍କୁ ମେଡିସିନ୍ ଦେବା ପରେ ଗର୍ଭପାତ ନ ହେବାରୁ ଗତ 6 ଦିନ ତଳେ ତାଙ୍କର ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଇବା ପରେ ସେଠାରେ ଗୁରୁତର ହେବାରୁ ତାଙ୍କୁ ଧର୍ମଶାଳା ମେଡିକାଲରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ, କିନ୍ତୁ ରଞ୍ଜୁଲତା ସେଠାରେ ଏକ ମଲା ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଗୁରୁତର ହୋଇପଡ଼ି ତେବେ ସେ ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ଝିଅର ଭାଇ ଦୁର୍ଯ୍ୟୋଧନ ପାଣି ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କଲାପରେ ଧର୍ମଶାଳା ଆଇଆଇସି ରାକେଶ ଚନ୍ଦ୍ର ତ୍ରିପାଠୀ ଏକ ମାମଲା ରୁଜୁ କରି ପ୍ରେମିକ ବଳରାମଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ମୋ ନାଁ ବଳରାମ ପାଣି, ଗ୍ରାମ ମଙ୍ଗଳପୁର ତରାଇ ସାହି। ଆକ୍ଚୁଆଲି ସମ୍ପୃକ୍ତ ଘଟଣା ମୁଁ ଜାଣିଛି, ଝିଅ ସହିତ କ'ଣ ହେଇଛି। ଗତ 5 ତାରିଖ ଦିନ ଯେତେବେଳେ ସେ ଝିଅ ମୋର ଭଉଣୀ ହବ, ଦାଦା ଝିଅ ଭଉଣୀ ହବ। ଭଉଣୀ ବିଷୟରେ ଏହା କହୁଛି ଯେ ଗତ 5 ତାରିଖ ଦିନ ମୁଁ ଥିଲି, ବର୍ତ୍ତମାନ ଯେତେବେଳେ ତା ପେଟ ପେନ୍ ହେଲା ଆମେ ତାଙ୍କୁ ଧର୍ମଶାଳା ମେଡିକାଲ ନେଇଗଲୁ। ଧର୍ମଶାଳାରେ ଡକ୍ଟର କଲେ ଯେ ଆମେ କିଛି ସମ୍ପୃକ୍ତ ଘଟଣା ଜାଣିପାରୁନୁ, ଆପଣ ବ୍ଲଡ଼ ଟେଷ୍ଟ କରନ୍ତୁ। ବ୍ଲଡ଼ ଟେଷ୍ଟ କଲାପରେ ପ୍ରେଗନେଣ୍ଟ ରିପୋର୍ଟ ଆସିଲା, ସେଠୁ ଘରକୁ ନେଇ ଆସିଲୁ। ଘରକୁ ନେଇ ଆସିଲା ପରେ ରାତିରେ ବ୍ଲିଡ଼ିଙ୍ଗ ହେଲା, ବ୍ଲିଡ଼ିଙ୍ଗ ହେଲା ପରେ ଆମେ କଟକ ଏସ୍ସି ମେଡ଼ିକାଲ ନେଇଗଲୁ। ଏସ୍ସି ମେଡ଼ିକାଲ ନେଲା ପରେ ସେଠି ଚିକିତ୍ସା ଆରମ୍ଭ ହେଲା। ଚିକିତ୍ସା ଆରମ୍ଭ ହେଲା ପରେ ସେଠୁ ତା ପରଦିନ 6 ତାରିଖ ଦିନ ସେ ପିଲାର ଗୋଟେ ମୃତ ପିଲା ଜନ୍ମ ହେଲା। ଜନ୍ମ ହେଲା ପରେ ଆମେ ଆସି ସେ ବାପା ମାଆଙ୍କୁ ଜଣେଇଲୁ, ଗାଁରେ ଜଣେଇଲୁ। ସେ ଆମର ଯିଏ ବଡ଼ ବାପା ଅଛନ୍ତି ମୁରବୀ, ତାଙ୍କୁ ଜଣେଇଲୁ। ସେ ଯାଇ ତାଙ୍କ ବାପାଙ୍କୁ ପଚାରିଲେ, ପୁଅର ବାପାଙ୍କୁ, ନା ସମ୍ପୃକ୍ତ ଘଟଣା ଏମିତି ଏମିତି ହେଇଛି, ତାଙ୍କ ପୁଅର ବାପା ଭାଙ୍ଗିଦେଲା, କହିଲା ମୋ ପୁଅ ସେମିତି ନୁହଁ। ସେଠୁ ଆମେ ଭଦ୍ରଲୋକୀ ଡାକିଲୁ, ଭଦ୍ରଲୋକୀ ଡାକିଲା ପରେ ସେ ପୁଅ ବି ରାଜି ହେଲା, କହିଲା ହଁ ମୁଁ ତା ସହିତ ଶାରୀରିକ ସମ୍ପର୍କ ରଖିଛି। ସେତେବେଳେ ଆମେ ଥାନାରେ କେସ୍ କଲୁ। ଥାନାରେ କେସ୍ କଲା ପରେ ଥାନାବାଲା ଆସିଲେ, ରାତି 2ଟାରେ ସେ ପିଲାକୁ ନେଇଗଲେ। ନେଲା ପରେ ପିଲା ଧର୍ମଶାଳା ଥାନାରେ ଆଇଆଇସିଙ୍କ ପାଖରେ କିଛି ଏ କଥା ମାନୁନି ଯେ ମୁଁ ସେ ପିଲାର ବାପା ନୁହେଁ। ଆମେ ଚାହୁଁଛେ ସମ୍ପୃକ୍ତ ଘଟଣା ତଦନ୍ତ କରାଯାଉ। ତଦନ୍ତ କଲାପରେ ସେ ପିଲାକୁ ଧରାଯାଉ। ପିଲାକୁ ଧରା ପଡ଼ିଲା, ଆମର ନ୍ୟାୟ ହେଉଛି ଆମେ ସେ ପିଲାକୁ ଯେମିତି ତେବେକାରେ ଛନ୍ଦିବୁ, କାରଣ ଆଜି ଯେଉଁ ଝିଅଟା କଳଙ୍କିତ ହୋଇଛି, ସେ ଝିଅଟା କଳଙ୍କିତ ନେଇ ଆମେ ବୋଝ କାହିଁ ମୁଁ ନେବୁ। ଆମେ ଚାହୁଁଛେ ନ୍ୟାୟ ଆମକୁ ଏଇଆ ମିଳୁଛି, ଆମେ ସେ ଝିଅ ସହିତ ପୁଅର ବିବାହ କରିବାକୁ ଚାହୁଁଛୁ। ପିଲା ଘର କେଉଁଠି? ପିଲା ହେଉଛି ଆମ ଏଇ ଗୋଟେ କାଷ୍ଟ, ଗୋଟେ ଗାଁ। ସେ ପିଲା ହେଉଛି ମଙ୍ଗଳପୁର ତରାଇ ସାହି ବଳରାମ ତରାଇ, ତା ବାପା ନାଁ ହେଉଛି ଚନ୍ଦ୍ରମଣି ତରାଇ। ପୋଲିସ କାର୍ଯ୍ୟାନୁଷ୍ଠାନ କରୁଛୁ ଯେ ଆମେ ସେ ପିଲାକୁ ପଚାରିଲା ପରେ ସେ ପିଲା କିଛି ଆମକୁ ରେସ୍ପନ୍ସ ଦେଉନି, ମିଛ କହୁଛି। ଆମେ ଏ ବିଷୟରେ ତଦନ୍ତ କରିବୁ, ଯାହା ଜଣାପଡ଼ିବ। ଆମର ଭରସା ଅଛି ଆମେ ନାଇଁ ପାଇମୁ, କାରଣ ଭୁଲଟା ସେ କରିଛି ନା, ପିଲା ଝିଅ ଦୋଷ ଦେଉଛି ହିଁ, ସେଇ ପିଲା ହିଁ ମୋର କଳଙ୍କାରୀ। ଝିଅକୁ ଫାଷ୍ଟ ଡାକିଲା, କହିଲା ଆସ ଆମେ ପଳେଇବା, ମୁଁ ତମକୁ ଭଲ ପାଏ, ଆଉ ମୁଁ ତମ ମୁଣ୍ଡରେ ସିନ୍ଦୁର ଦେଉଛି, ମୁଁ ତମକୁ ଘର ଭଡ଼ା ନେଇକି ରହିବି। ଇଏ କହିଲେ ନା, ମୋ ବାପା ମାଆ ପାଟି କରିବେ, ଆମେ ଯିମୁନ, ମୁଁ ଯିମିନି ଆମ ତମ ସାଙ୍ଗରେ। ତାକୁ ବଳତ୍କାର କଲେ, ବଳତ୍କାର କରିକିରି ତାକୁ ଡେଲିଭରି କରେଇଲା। ଡେଲିଭରି କରେଇଲା ପରେ 9 ମାସରେ ତାକୁ ମେଡ଼ିସିନ ଖୁଆଇଲା, ପିଲା ନଷ୍ଟ ହୋଇଗଲା। ତାକୁ ସେ ମରଣ ସାଙ୍ଗରେ ଲଢ଼ୁଛି, ମେଡ଼ିକାଲରେ ପଡ଼ିଛି। ସେ ଟୋକା ନାଁ କ'ଣ? ଟୋକା ନାଁ ବଳରାମ ତରାଇ। ସେ କଥାକୁ ସ୍ୱୀକାର କରୁଛି ନା? ନା। ଏବେ କ'ଣ କହୁଛି? ସେ ପିଲାର ଦେଖା ଦର୍ଶନ ନାହିଁ ବି ପିଲା ସାଙ୍ଗରେ। ପିଲା ଯେତେବେଳେ ମରଣ ସାଙ୍ଗରେ ଲଢ଼ୁଛି ମେଡ଼ିକାଲରେ, ସେ ଯିବା କଥା ନାହିଁ, ଯାଇନି। ଏ ନେଇକି ଥାନାରେ ଅଭିଯୋଗ କରିଛନ୍ତି? ହଁ କରିଛୁ। ଥାନା କ'ଣ ଆକ୍ସନ ନେଇଛି? ଥାନା କ'ଣ କହିଛି ମୁଁ ଆଉ ଶୁଣିନି, ମୁଁ ତ ବାହାରେ ଥିଲି। ଝିଅ କଥା ଆପଣ କ'ଣ ଚାହୁଁଛନ୍ତି? ଏବେ ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଝିଅର ପୁଅର କେମିତି ରହିଯାଆନ୍ତୁ ଘରେ, ତାଙ୍କ ଘରେ, ଆଉ କିଛି ନାହିଁ। ଯାଜପୁରରୁ ବୀରେନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।